ଯାତ୍ରାର ଅନୁଭୂତି ଭାରି ନିଆରା, ଯାହା ବସ୍ କିମ୍ବା ଫ୍ଲାଇଟ୍ରେ ବି ନାହିଁ। ଏହି ଯାତ୍ରା ଯଦି ଅଧିକ ଦୂର ହୋଇଥାଏ ତେବେ ଏକଦମ୍ ବୋରିକ ଲାଗେ। ଆଉ ସେତେବେଳେ କେହି ଜଣେ ସାଥିରେ ଥିଲେ ରାସ୍ତା କେତେବେଳେ ସରିଯାଇଥାଏ ଜମାରୁ ବି ଜଣାପଡ଼େ ନାହିଁ। ହେଲେ ଆପଣ ଥରେ ଭାବନ୍ତୁ, ଯଦି ଆପଣ ଟ୍ରେନ୍ ଯାତ୍ରା କରୁଥିବା ବେଳେ ଗୋଟିଏ ମୃତଦେହ ଆପଣଙ୍କ ସହିତ ଥିବ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଆପଣ କ'ଣ ସ୍ୱସ୍ତିରେ ନିଶ୍ୱାସ ମାରିପାରିବେ? ଟ୍ରେନ୍ରେ ଯେମିତି ନିଘୋଟ ନିଦରେ ଶୁଅନ୍ତି, ଶୋଇପାରିବେ କି? ତେବେ ଏଭଳି ଲମ୍ବା ଯାତ୍ରାରେ କେବେ କେବେ ଏମିତି କିଛି ଘଟଣା ଘଟେ ଯାହା ଆଦୌ ବିଶ୍ୱାସ ହୁଏନି। ହେଲେ ସମୟ ସମୟରେ ବାସ୍ତବତାକୁ କିଏ ବା ଅସ୍ୱୀକାର କରିପାରିବ? ଏମିତି ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ଲୁଧିଆନା ରେଲୱେ ଷ୍ଟେସନରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହା ବିଷୟରେ ଜାଣିଲେ ଆପଣ ଘଡ଼ିଏ ଭାବିବାକୁ ବସିଯିବେ। ଜଣେ ବ୍ୟକ୍ତି ଗୋଟିଏ ଶବ ସହିତ 500 କିଲୋମିଟର ଯାତ୍ରା କଲେ। ହେଲେ ଆଉ ଗୋଟିଏ କଥା ବି ଆପଣ ଜାଣିନିଅନ୍ତୁ, ଏ କଥା ଘଟିଥିଲା ସେହି ବ୍ୟକ୍ତିଙ୍କ ଅଜାଣତରେ। ଦର୍ଶକ ବନ୍ଧୁ, ଆଉ ବେଶୀ ସସ୍ପେନ୍ସ ରଖିବାନି, ଆସନ୍ତୁ ଜାଣିବା ପୁରା ଘଟଣା। ଖବର ଅନୁଯାୟୀ ଲୁଧିଆନା ରେଲୱେ ଷ୍ଟେସନରୁ ଜଣେ ବ୍ୟକ୍ତି ନିଜ ସ୍ତ୍ରୀଙ୍କ ସହିତ ଟ୍ରେନ୍ରେ ଚଢ଼ିଥିଲେ। ହେଲେ ଦୁର୍ଭାଗ୍ୟକୁ କୌଣସି କାରଣରୁ ପାଖ ସିଟ୍ରେ ବସିଥିବା ତାଙ୍କ ସ୍ତ୍ରୀଙ୍କର ରାସ୍ତାରେ ହିଁ ପ୍ରାଣବାୟୁ ଉଡ଼ିଯାଇଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ପାଖରେ ବସିଥିବା ସ୍ୱାମୀଙ୍କୁ କିନ୍ତୁ ଏ ବିଷୟରେ ଟିକିଏ ବି ସୁରାଗ ମିଳିନଥିଲା, ଯାହାଫଳରେ ସେ ପାଖାପାଖି 500 କିଲୋମିଟର ପର୍ଯ୍ୟନ୍ତ ସ୍ତ୍ରୀର ଶବ ସହିତ ହିଁ ଯାତ୍ରା କରିଥିଲେ। ଟିଡିଏ ଯେତେବେଳେ ଟିକେଟ୍ ମାଗିବାକୁ ଆସିଲା, ତ ସେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ତ୍ରୀ ଆଉ ଏ ଦୁନିଆରେ ନାହାନ୍ତି। ବିହାରର ଔରଙ୍ଗବାଦ ଜିଲ୍ଲାର ବାସିନ୍ଦା ହେଲେ ନବୀନ। ନିଜ ସ୍ତ୍ରୀ ଉର୍ମିଳାଙ୍କୁ ଚିକିତ୍ସା ପାଇଁ ଲୁଧିଆନା ନେଇଯାଇଥିଲେ। ଲୁଧିଆନାରୁ ବିହାର ଫେରିବା ପାଇଁ ସେ ମୟୂରଧ୍ୱଜ ଟ୍ରେନ୍ରେ ବସିଥିଲେ। କିଛି କିଲୋମିଟର ଯିବା ପରେ ଟ୍ରେନ୍ରେ ହିଁ ତାଙ୍କ ଅସୁସ୍ଥ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ହେଲେ ନବୀନ ଏକଥା ଆଦୌ ବି ଜାଣିପାରିନଥିଲେ। ସେ ଭାବିଲେ ଉର୍ମିଳା ବୋଧହୁଏ ନିଦରେ ଶୋଇଯାଇଛନ୍ତି, ତାରି ଭିତରେ କିନ୍ତୁ ଉର୍ମିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ନବୀନ ସ୍ତ୍ରୀର ଶବ ସହିତ ପାଖାପାଖି 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଏମିତିକି ସେହି ବଗିରେ ଥିବା ଅନ୍ୟ ଯାତ୍ରୀମାନେ ମଧ୍ୟ ଏ କଥାକୁ ଠଉରାଇ ପାରିନଥିଲେ। ନବୀନଙ୍କ କହିବା କଥା ହେଲା, ଟ୍ରେନ୍ରେ ଚଢ଼ିବା ପରେ ସ୍ତ୍ରୀ ଶୋଇପଡ଼ିଥିଲେ ଏବଂ ତାଙ୍କ ମୃତ୍ୟୁ ଶୋଇବା ସମୟରେ ହୋଇଥିବାରୁ ଏ ବିଷୟରେ ସେ ଜାଣିପାରିନଥିଲେ। ଟ୍ରେନ୍ରେ ଯେତେବେଳେ ଟିଟି ନବୀନଙ୍କୁ ଟିକେଟ୍ ମାଗିବାକୁ ଆସିଥିଲେ, ସେହି ସମୟରେ ସେ ଜାଣିବାକୁ ପାଇଥିଲେ ଯେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ଘଟଣା ବିଷୟରେ ଜାଣିବା ପରେ ଟ୍ରେନ୍ର କର୍ମଚାରୀମାନେ ତୁରନ୍ତ ଏନେଇ ଶାହାଜାହାଁପୁର ଜିଆର୍ପିକୁ ସୂଚନା ଦେଇଥିଲେ। ଏହାପରେ ମୃତଦେହକୁ ଶାହାଜାହାଁପୁର ରେଲୱେ ଷ୍ଟେସନରେ ଓହ୍ଲାଇ ଦିଆଯାଇଥିଲା। ମହିଳାଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଇବା ସହ ପୋଲିସ ମାମଲାର ତଦନ୍ତ କରୁଛି। ସତରେ ଦର୍ଶକ ବନ୍ଧୁ, ଆମମାନଙ୍କ ଭିତରୁ ଅନେକ ଏଭଳି କେତେ କେତେ ଘଟଣା ସହ ଯୋଡ଼ି ରହିଛନ୍ତି, ଯେଉଁ ଘଟଣା ବା ଅଘଟଣ ଆମ ମନରୁ କେବେ ବି ଲିଭେ ନାହିଁ। ଯଦି ଆପଣମାନଙ୍କ ପାଖରେ ସେଭଳି କିଛି ନିଆରା ସ୍ମୃତି ରହିଛି, ତ ଆମ ସହ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜ କଥା ଲେଖନ୍ତୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।